ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27 ଏପ୍ରିଲ, ଶନିବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡେଟ୍ଟି ହେଉଛି, ଆଇପିଏଲ୍ ଋତୁ ଚାଲୁଥିବା ବେଳେ ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଏକ ପୋଷ୍ଟ ଭାଇରାଲ ହେଉଛି। ଏହି ଭାଇରାଲ ପୋଷ୍ଟରେ ଧୋନି ଲୋକଙ୍କୁ 60,000 ଟଙ୍କା ମାଗୁଥିବାର ଦେଖାଯାଇଛି। ଏହି ପୋଷ୍ଟରେ ଲେଖାଯାଇଛି, "ମୁଁ ହେଉଛି ମହେନ୍ଦ୍ର ସିଂ ଧୋନି ଏବଂ ମୁଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଆକାଉଣ୍ଟରେ ମେସେଜ କରିଛି। ମୁଁ ରାଞ୍ଚିର ବାହାରେ ଅଟକି ଯାଇଛି ଓ ମୋ ପକେଟରେ ଟଙ୍କାଟି ବି ନାହିଁ। ସେଥିପାଇଁ ମୋତେ 60,000 ଟଙ୍କା ସାହାଯ୍ୟ କରନ୍ତୁ।" ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆହୁରି 3 କୋଟି ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଯଦି ଆପଣଙ୍କର ଛାତ ଘର ନାହିଁ, ତେବେ ଆପଣ ଏହାକୁ ଜୁଲାଇ 1ରୁ ଆବେଦନ କରିପାରିବେ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଆରବ ସାଗରରେ ସୃଷ୍ଟି ହୋଇଛି ବାତ୍ୟା ଲୋଥାଲ। ଏହା ମେ ପ୍ରଥମ ସପ୍ତାହରେ ମିଆଁମାର ଉପକୂଳ ଛୁଇଁପାରେ ବୋଲି ବିଶେଷଜ୍ଞ ମତ ପ୍ରକାଶ କରୁଛନ୍ତି। ଏହି ବାତ୍ୟାରେ ପବନର ବେଗ 140ରୁ 200 ବି ଛୁଇଁପାରେ। ଏନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସମୁଦ୍ର ବେଳାଭୂମିରେ ଫସି ରହିଛନ୍ତି 100ରୁ ଅଧିକ ତିମି ଓ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଏହି ବିରାଟକାୟ ଜଳଚର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ପଶ୍ଚିମ ଅଷ୍ଟ୍ରେଲିଆର ସମୁଦ୍ର କୂଳରେ। ଏଥିରେ 160ରୁ ଅଧିକ ତିମି ଫସିଥିଲା ବେଳେ 30ରୁ ଅଧିକ ଜୀବନ ଗଲାଣି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ 130 ତିମିର ଜୀବନ ବଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ସାଧାରଣ ନିର୍ବାଚନ 2024 ପାଇଁ କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଉପରେ ନଜର ରହିଛି। ରାଜ୍ୟରେ 21ଟି ଲୋକସଭା ଓ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟିଂ ହେଉଥିବାରୁ କେନ୍ଦ୍ରୀୟ ନେତାଙ୍କର ନଜର ରହିବା ସ୍ୱାଭାବିକ। ଗତକାଲି ଗୁରୁବାର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସୋନପୁରରେ ପ୍ରଚାର ପରେ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଫେରିଯାଇଛନ୍ତି। ଅନ୍ୟପଟେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବା ପାଇଁ ସଜବାଜ ହୋଇଯାଇଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଯୁକ୍ତ ଦୁଇର 2024 ଏବଂ 25 ଶିକ୍ଷାବର୍ଷ ଆଗୁଆ ଆରମ୍ଭ ହେବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ, ପ୍ରତିବର୍ଷ ମାର୍ଚ୍ଚ 1ରେ ଆରମ୍ଭ ହେଉଥିବା ଯୁକ୍ତ ଦୁଇର ଥିଓରି ପରୀକ୍ଷା ଏବେ 15 ଦିନ ପୂର୍ବରୁ ହେବାକୁ ଯାଉଛି। ଏଥର ଯୁକ୍ତ ଦୁଇ ପରୀକ୍ଷା 2025ରେ ଫେବୃଆରୀ ଦ୍ୱିତୀୟ ବା ତୃତୀୟ ସପ୍ତାହରେ ଆରମ୍ଭ ହୋଇ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଶେଷ ହେବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦିନରେ ପ୍ରଚଣ୍ଡ ଖରା କରୁଛି କଲବଲ ଓ ସନ୍ଧ୍ୟାରେ କାଳବୈଶାଖୀ ଭାଙ୍ଗୁଛି ଘର। ଗଜପତି ଜିଲ୍ଲାର ମୋହନାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଦୁଇରୁ ଅଧିକ ଜଣ ଗୁରୁତର ହୋଇଛନ୍ତି ଓ ପ୍ରବଳ ପବନ ବହୁଥିବାରୁ ଅନେକ ଘର ଭାଙ୍ଗିଯିବା ସହିତ ଅନେକ ଗଛ ଉପୁଡ଼ି ଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନିର୍ବାଚନୀ ଖର୍ଚ୍ଚକୁ ନେଇ ଆସିଛି ବଡ଼ ଖବର। ଗତ ନିର୍ବାଚନରେ ନିର୍ବାଚନ ଦଳମାନେ ଗୁଗଲରେ ଏଡ୍ ଦେଖାଇ 390 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଏହି ତାଲିକାରେ ବିଜେପି ସର୍ବାଧିକ 101 କୋଟି ଖର୍ଚ୍ଚ କରିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ନିଜର ଏନକ୍ରିପ୍ସନ୍ ହଟେଇବାକୁ ଇନଷ୍ଟାଣ୍ଟ ମେସେଜ୍ ଆପ୍ ହ୍ୱାଟ୍ସଆପ୍ ମନା କରିଦେଇଛି। ଯଦି ଭାରତରେ ଏପରି କରିବାକୁ ବାଧ୍ୟ କରାଯାଏ, ତେବେ କମ୍ପାନୀ ନିଜର ସେବା ବନ୍ଦ କରିବାକୁ ଚେତାବନୀ ଦେଇଛି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ଏହା ହ୍ୱାଟ୍ସଆପ୍ କହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ମୋବାଇଲ ଡିସପ୍ଲେ ଦ୍ୱାରା ଖରାପ ହେଉଛି ଶିଶୁଙ୍କର ଆଖି। ଅନୁଗୁଳ ଜିଲ୍ଲାରେ ବର୍ଷକ ଭିତରେ ହଜାରରୁ ଅଧିକ ଶିଶୁଙ୍କର ଦୃଷ୍ଟିଶକ୍ତି ହ୍ରାସ ପାଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଓ ପ୍ରତିଦିନର ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।